ଆପଣ ଚାହୁଁଛନ୍ତି ଓଡ଼ିଶାରେ ମଡେଲିଂକୁ ନେଇ କିଛିଟା ଚେଞ୍ଜେସ୍ କରିବେ? ହଁ, ମୁଁ ଚାହୁଁଛି ଓଡ଼ିଶାରେ ମଡେଲିଂ ନେଇକି ଏତିକି ଚେଞ୍ଜେସ୍ କରିବାକୁ ଚାହୁଁଛି, ଯେଉଁ ଯେଉଁ ଜାଗାରେ ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଇଯାଉ, ଯେଉଁ ଯେଉଁ ଜାଗାରେ ଆମର ଶୋ ସବୁ ରହୁଛି, ଯେଉଁଠି ଇନକ୍ଲୁଡ଼୍ ରହୁଛି ଡ୍ୟାନ୍ସ ଆକ୍ଟ ଆଉ ମ୍ୟୁଜିକ୍ ଇନକ୍ଲୁଡ଼୍ ରହୁଛି, ସେଠି ଫ୍ୟାସନ୍ ସୋ ବି ଇନକ୍ଲୁଡ଼୍ କରାଯାଉ, ସେଠି ବି ଆମ କଲଚର୍କୁ ରିପ୍ରେଜେଣ୍ଟ କରାଯାଉ। ଓଡ଼ିଶା ବାହାରେ ଯେତେ ଷ୍ଟେଟ୍ ଅଛି ସେମାନଙ୍କର ବି କଲଚର୍ ଆମେ ଶୋ ଅପ୍ କରିପାରିବୁ। ଆମ ଡିଷ୍ଟ୍ରିକ୍ଟ ଭିତରେ ବି ଯେତେ କେତେ ଡିଫରେଣ୍ଟ ପ୍ରକାର ଡିଷ୍ଟ୍ରିକ୍ଟ ଅଛି, ତାର ବି କଲଚର୍ ଆମେ ରିପ୍ରେଜେଣ୍ଟ କରିପାରିବୁ ମଡେଲିଂ ଦ୍ୱାରା, ଯେଉଁ ସେଇଟାକି ଡ୍ୟାନ୍ସ ଆକ୍ଟରେ ରିପ୍ରେଜେଣ୍ଟ କରି ହେଉନି, ଲୋକ ଜାଣି ବି ପାରୁନାହାନ୍ତି ଏତିକି ଏତିକି ଏହା କଲଚର୍ ବି ଡିଫରେଣ୍ଟ ଅଛି। ଆପଣ ଚାହୁଁଛନ୍ତି ଓଡ଼ିଶାରେ ମଡେଲିଂକୁ ନେଇ କିଛିଟା ଚେଞ୍ଜେସ୍ କରିବେ? ହଁ, ମୁଁ ଚାହୁଁଛି ଓଡ଼ିଶାରେ ମଡେଲିଂ ନେଇକି ଏତିକି ଚେଞ୍ଜେସ୍ କରିବାକୁ ଚାହୁଁଛି, ଯେଉଁ ଯେଉଁ ଜାଗାରେ ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଇଯାଉ, ଯେଉଁ ଯେଉଁ ଜାଗାରେ ଆମର ଶୋ ସବୁ ରହୁଛି, ଯେଉଁଠି ଇନକ୍ଲୁଡ଼୍ ରହୁଛି ଡ୍ୟାନ୍ସ ଆକ୍ଟ ଆଉ ମ୍ୟୁଜିକ୍ ଇନକ୍ଲୁଡ଼୍ ରହୁଛି, ସେଠି ଫ୍ୟାସନ୍ ସୋ ବି ଇନକ୍ଲୁଡ଼୍ କରାଯାଉ, ସେଠି ବି ଆମ କଲଚର୍କୁ ରିପ୍ରେଜେଣ୍ଟ କରାଯାଉ। ଓଡ଼ିଶା ବାହାରେ ଯେତେ ଷ୍ଟେଟ୍ ଅଛି ସେମାନଙ୍କର ବି କଲଚର୍ ଆମେ ଶୋ ଅପ୍ କରିପାରିବୁ। ଆମ ଡିଷ୍ଟ୍ରିକ୍ଟ ଭିତରେ ବି ଯେତେ କେତେ ଡିଫରେଣ୍ଟ ପ୍ରକାର ଡିଷ୍ଟ୍ରିକ୍ଟ ଅଛି, ତାର ବି କଲଚର୍ ଆମେ ରିପ୍ରେଜେଣ୍ଟ କରିପାରିବୁ ମଡେଲିଂ ଦ୍ୱାରା, ଯେଉଁ ସେଇଟାକି ଡ୍ୟାନ୍ସ ଆକ୍ଟରେ ରିପ୍ରେଜେଣ୍ଟ କରି ହେଉନି, ଲୋକ ଜାଣି ବି ପାରୁନାହାନ୍ତି ଏତିକି ଏତିକି ଏହା କଲଚର୍ ବି ଡିଫରେଣ୍ଟ ଅଛି। ଆପଣ ଚାହୁଁଛନ୍ତି ଓଡ଼ିଶାରେ ମଡେଲିଂକୁ ନେଇ କିଛିଟା ଚେଞ୍ଜେସ୍ କରିବେ? ହଁ, ମୁଁ ଚାହୁଁଛି ଓଡ଼ିଶାରେ ମଡେଲିଂ ନେଇକି ଏତିକି ଚେଞ୍ଜେସ୍ କରିବାକୁ ଚାହୁଁଛି, ଯେଉଁ ଯେଉଁ ଜାଗାରେ ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଇଯାଉ, ଯେଉଁ ଯେଉଁ ଜାଗାରେ ଆମର ଶୋ ସବୁ ରହୁଛି, ଯେଉଁଠି ଇନକ୍ଲୁଡ଼୍ ରହୁଛି ଡ୍ୟାନ୍ସ ଆକ୍ଟ ଆଉ ମ୍ୟୁଜିକ୍ ଇନକ୍ଲୁଡ଼୍ ରହୁଛି, ସେଠି ଫ୍ୟାସନ୍ ସୋ ବି ଇନକ୍ଲୁଡ଼୍ କରାଯାଉ, ସେଠି ବି ଆମ କଲଚର୍କୁ ରିପ୍ରେଜେଣ୍ଟ କରାଯାଉ। ଓଡ଼ିଶା ବାହାରେ ଯେତେ ଷ୍ଟେଟ୍ ଅଛି ସେମାନଙ୍କର ବି କଲଚର୍ ଆମେ ଶୋ ଅପ୍ କରିପାରିବୁ। ଆମ ଡିଷ୍ଟ୍ରିକ୍ଟ ଭିତରେ ବି ଯେତେ କେତେ ଡିଫରେଣ୍ଟ ପ୍ରକାର ଡିଷ୍ଟ୍ରିକ୍ଟ ଅଛି, ତାର ବି କଲଚର୍ ଆମେ ରିପ୍ରେଜେଣ୍ଟ କରିପାରିବୁ ମଡେଲିଂ ଦ୍ୱାରା, ଯେଉଁ ସେଇଟାକି ଡ୍ୟାନ୍ସ ଆକ୍ଟରେ ରିପ୍ରେଜେଣ୍ଟ କରି ହେଉନି, ଲୋକ ଜାଣି ବି ପାରୁନାହାନ୍ତି ଏତିକି ଏତିକି ଏହା କଲଚର୍ ବି ଡିଫରେଣ୍ଟ ଅଛି। ଆପଣ ଚାହୁଁଛନ୍ତି ଓଡ଼ିଶାରେ ମଡେଲିଂକୁ ନେଇ କିଛିଟା ଚେଞ୍ଜେସ୍ କରିବେ? ହଁ, ମୁଁ ଚାହୁଁଛି ଓଡ଼ିଶାରେ ମଡେଲିଂ ନେଇକି ଏତିକି ଚେଞ୍ଜେସ୍ କରିବାକୁ ଚାହୁଁଛି, ଯେଉଁ ଯେଉଁ ଜାଗାରେ ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଇଯାଉ, ଯେଉଁ ଯେଉଁ ଜାଗାରେ ଆମର ଶୋ ସବୁ ରହୁଛି, ଯେଉଁଠି ଇନକ୍ଲୁଡ଼୍ ରହୁଛି ଡ୍ୟାନ୍ସ ଆକ୍ଟ ଆଉ ମ୍ୟୁଜିକ୍ ଇନକ୍ଲୁଡ଼୍ ରହୁଛି, ସେଠି ଫ୍ୟାସନ୍ ସୋ ବି ଇନକ୍ଲୁଡ଼୍ କରାଯାଉ, ସେଠି ବି ଆମ କଲଚର୍କୁ ରିପ୍ରେଜେଣ୍ଟ କରାଯାଉ। ଓଡ଼ିଶା ବାହାରେ ଯେତେ ଷ୍ଟେଟ୍ ଅଛି ସେମାନଙ୍କର ବି କଲଚର୍ ଆମେ ଶୋ ଅପ୍ କରିପାରିବୁ। ଆମ ଡିଷ୍ଟ୍ରିକ୍ଟ ଭିତରେ ବି ଯେତେ କେତେ ଡିଫରେଣ୍ଟ ପ୍ରକାର ଡିଷ୍ଟ୍ରିକ୍ଟ ଅଛି, ତାର ବି କଲଚର୍ ଆମେ ରିପ୍ରେଜେଣ୍ଟ କରିପାରିବୁ ମଡେଲିଂ ଦ୍ୱାରା, ଯେଉଁ ସେଇଟାକି ଡ୍ୟାନ୍ସ ଆକ୍ଟରେ ରିପ୍ରେଜେଣ୍ଟ କରି ହେଉନି, ଲୋକ ଜାଣି ବି ପାରୁନାହାନ୍ତି ଏତିକି ଏତିକି ଏହା କଲଚର୍ ବି ଡିଫରେଣ୍ଟ ଅଛି।